ସୀତାପୁର ଗାଁରେ ରାମ ନାଁରେ ଜଣେ ଚାଷୀ ରହୁଥିଲା। ତାର ଦୁଇଜଣ ପୁଅ ଥିଲେ, ମନୋଜ ଓ କିଶନ। ଦୁଇଜଣ ନିଜ ପରିବାରକୁ ବହୁତ ସ୍ନେହ କରୁଥିଲେ। କିନ୍ତୁ ଟିକେ ଅଳସୁଆ ଓ ନିଜ ମନମର୍ଜିର ମାଲିକ ଥିଲେ। ଦୁଇଜଣ ନିଜ ମାର ଗେହ୍ଲା ଥିଲେ। ଗୋଟିଏ ଦିନ, ମନୋଜ, କିଶନ, କୁଆଡ଼େ ଗଲ ଦୁଇଜଣ? ଆରେ କୁଆଡ଼େ ଗଲେ ଦୁଇଜଣ? ଆରେ ଭାଗ୍ୟବାନ, ତୁମେ କହିଦିଅ କୋଉଠି ଅଛନ୍ତି ତୁମ ସୁପୁତ୍ରମାନେ? ଆଜିକାଲି ବହୁତ ଅଳସୁଆ ହେଇଗଲେଣି ଏମାନେ। ସେ ଘଡ଼ିକୁ ଦେଖ ଆଉ କୁହ କେତେ ସମୟ ହେଇଛି? 11ଟା ହେଇଛି। ହଁ, ଏବେ ମୋର ଦୁଇଜଣ ପିଲା ଶୋଇଛନ୍ତି। ଏବେ ସେମାନେ ଏକ ଘଣ୍ଟା ପରେ ଉଠିବେ। ତୁମେ ତ ନିଜେ ଉଠନି ଜଲ୍ଦି, ଆଉ ସେମାନଙ୍କୁ ବି ସେଇଆ ଶିଖେଇଛ। କିନ୍ତୁ ମୁଁ ଏମିତି ହେବାକୁ ଦେବିନି। ଏବେ ଦେଖ ମୁଁ ଏମାନଙ୍କୁ କେମିତି ଉଠଉଛି।